guys, welcome to our mini vlog. আমি পুଣି ଥରେ ଆସିଗଲୁ vlog ଆଜି ଆମେ ଆସିଛୁ ଆମ ସାଙ୍ଗମାନଙ୍କ ସହ ଦେଖା କରିବା ପାଇଁ। ଦେଖନ୍ତୁ ଇଏ ହଉଛି ଆମର ନନ୍ଦିନୀ ହିରୋଇନ୍। ହେଲୋ ଦେଖନ୍ତୁ ମୋ ଡାଲି ହାଇ କହ ହାଇ। ହାଇ ଆଉ ସମସ୍ତେ ପଳେଇଲେ ଖସିକି ସବୁ ଡରି କଣ୍ଢେଇ ଗୋଡ଼ା ଲାଠୁ ଦେଖନ୍ତୁ ସାଙ୍ଗମାନେ ଆଙ୍କର ଏଠି ବହୁତ ଆମ୍ବ ହେଇଛି। ଦେଖନ୍ତୁ ଖାଲି ଗଛ ଭର୍ତ୍ତି। ଆମେ ଆମ୍ବ ତୋଳିକି ଏଠି କିଏ ଜଣେ ଲୁଚିଛନ୍ତି ଛାତ କୋଣରେ କି ନାହାନ୍ତି। ଆପଣ ଆଗରୁ ଉଠନ୍ତୁ। ଏଠି ଆମ୍ବ ଅଛି। ଇଏ ଆମ୍ବ ବିକୁଛି ଗୋଟେ ଆମ୍ବ 100 ଟଙ୍କା ଗୋଟେ ଆମ୍ବ 100 ଟଙ୍କା ଗୋଟେ ଦିଅ। 100 ଟଙ୍କା ନାହିଁ କିନ୍ତୁ ଆମ୍ବ ଦିଅ କିନ୍ତୁ 100 ଟଙ୍କା ନାହିଁ। ମୁଁ ବ୍ରାଣ୍ଡେଡ ବିକାରୀ। ସବୁ ନେଇଯା ଆମ୍ବ ଖାଇବାର ଇଣ୍ଟରେଷ୍ଟ ନାହିଁ। କିଏ ଖାଇବ ଆସ। Okay guys, bye bye.